ଗଣପତି ବାପ୍ପା ମୋରିଆ। ତ ସବୁଥର ଭଳିଆ ଏଇଥର ବି ଆମେ ଗଣେଶ ପୂଜା ଘରେ କରିଥିଲୁ। ତ ମୁଁ ସେଇଟାର ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଗ ଦିନ ରାତିରୁ ହିଁ ଆମେ ଡେକୋରେସନ୍ କରିବାଟା ଷ୍ଟାର୍ଟ କରିଦେଇଥିଲୁ। ଆକ୍ଚୁଆଲି ଆମେ କିଛି ପ୍ଲାନ୍ କରିନଥିଲୁ କି ଏମିତି କ'ଣ ଡେକୋରେସନ୍ କରିବୁ ବୋଲି। ତ ସଡନ୍ ଆସିଲା ମାଇଣ୍ଡକୁ କି ଏମିତି କିଛି ଡେକୋରେସନ୍ କରିବା ବୋଲି, ତ ଆମେ ଷ୍ଟାର୍ଟ କରିଦେଇଥିଲୁ। ବହୁତ ଲେଟ୍ ବି ହେଇଯାଇଥିଲା, ମାନେ ପାଖାପାଖି 11ଟା ବେଳକୁ ଆମେ ଷ୍ଟାର୍ଟ କଲୁ, ତ 12ଟା ଅଧେ ଏମିତି ହେଇଯାଇଥିଲା ଡେକୋରେସନ୍ ସରିଲା ବେଳକୁ। ବହୁତ ସିମ୍ପଲ୍ ହିଁ ଥିଲା ଡେକୋରେସନ୍। ଆଉ ଆପଣମାନେ ତ ଗେସ୍ ହିଁ କରିସାରିଥିବେ କି ଆମେ କେମିତି କ'ଣ ଡେକୋରେସନ୍ କରୁଛୁ। ଆଉ ଏଇଟା ଆମେ ପିଣ୍ଟରେଷ୍ଟରୁ ହିଁ ପାଇଥିଲୁ ଏଇ ଡେକୋରେସନ୍ ଆଇଡ଼ିଆଟା। ହଁ, ଏବେ କେତେଜଣ ଡେକୋରେସନ୍ ଦେଖିକି କହିବେ କି ଏଇଟାରେ କ'ଣ ଅଛି ଦେଖିବାଟା। ତ ମନେ ନାହିଁ, ଏଇଟାରେ ସେମିତି କିଛି ସ୍ପେଶିଆଲ୍ ନାହିଁ, ବଟ୍ ଆମ ପାଇଁ ସେତିକି ବି ବହୁତ, ମାନେ ଆମେ କଷ୍ଟରେ କରିଥିଲୁ, ତ ସେଇଟା ବି ଆମ ପାଇଁ ବହୁତ ମୂଲ୍ୟବାନ। ତ ମୁଁ ଦେଖାଉଛି ଡେକୋରେସନ୍ର ଫାର୍ଷ୍ଟ ଏଇଟା ଦିଦି ଆଉ ମୁଁ, ଆମେ ଦୁଇ ଜଣ ହିଁ ଥିଲୁ। ତ ଆମେ ଦୁଇ ଜଣ ମିଶିକିନା ଯେତିକି ପ୍ରିପାରେସନ୍ ଥିଲା ସେଇଟା କରୁଥିଲୁ। ତ ସେ ପେଣ୍ଟିଂ ବଗେରା କରୁଥିଲା, ମୁଁ ଭିତରଟା ସବୁ କଲି। ତାପରେ ଯାଇକିନା ଆମେ ଲିଚୁ ବି ଲଗେଇଥିଲୁ। ଆଉ ଆଗ ଦିନ ରାତିରେ ଆମେ ଯେତିକି ହେବ ସେତିକି ପ୍ରିପାରେସନ୍ କରିଦେଇଥିଲୁ। ତ ମୁଁ ଲିଚୁ ଲଗେଇଲା ପରେ ଆପଣମାନଙ୍କୁ ତା'ର ଫାଇନାଲ୍ ଲୁକ୍ଟା ଦେଖେଇବି। ଆଉ ଏଥର ଆମେ ଗଣେଶ ମୂର୍ତ୍ତି କିଣିକି ଆଣିନଥିଲୁ, ଦିଦି ହିଁ ବନେଇଥିଲା। ତ ସେଇ ମୂର୍ତ୍ତି ବି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିଦିଅନ୍ତୁ, ଏତେ ସୁନ୍ଦର ଦେଖାଯାଉଥିଲା ରାତିରେ ହିଁ। ତ ମୁଁ ୱେଟ୍ ହିଁ କରିପାରୁନଥିଲି କି କେତେବେଳେ ସକାଳ ହେବ ଆଉ ମୂର୍ତ୍ତି ମୁଁ ନେଇକିନା ସେଠି ରଖିବି। ଆଉ ପୂଜାର ପ୍ରିପାରେସନ୍ ଦେଖ, ଆମେ ସକାଳୁ ଏଇଠି ଷ୍ଟାର୍ଟ କରିଦେଇଥିଲୁ। ତ ଫାର୍ଷ୍ଟ ଆମେ ସବୁ ଜିନିଷ ରଖାରଖି କରିଦେଇଥିଲୁ, ମୂର୍ତ୍ତି ବି ନେଇକିନା ରଖିଦେଇଥିଲି ଘୁଡ଼ାଘୁଡ଼ି କରିକିନା। ତାପରେ ମୁଁ ଏଇଠି ଗଙ୍ଗା ଜଳ ଛିଞ୍ଚିକିନା ସବୁ ପବିତ୍ର କରିସାରିଲା ପରେ ଯାଇକିନା ଆମେ ଷ୍ଟାର୍ଟ କଲୁ ପୂଜା। ତ ଦିଦି ଏଇଠି ଦୁବ ଘାସ ଆଉ ବାକି ସବୁ ପ୍ରିପାରେସନ୍ କରୁଥିଲା। ସେତିକି ଭିତରେ ମୁଁ ବି ବାକି ଜିନିଷର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ତାପରେ ଯାଇକିନା ଫାଇନାଲି ଯେତେବେଳେ ମୁହଁ ଖୋଲା ହେଲା, ସେତେବେଳେ ମାନେ କ'ଣ ହିଁ କହିବି, ସେ ଖୁସି ତ ଦେଖିଲେ ହିଁ ମାନେ ମନ ଭରି ଯାଉଥିଲା। ସବୁଥର ଘରେ ମମି ହିଁ ପୂଜା କରୁଥିଲେ, ତ ମୋତେ ପୂଜାର ବିଧି ଠିକ୍ସେ ଜଣା ନଥିଲା। ସେଇଥିପାଇଁ ମୁଁ ମମିଙ୍କୁ ପଚାରି ପଚାରି କରୁଥିଲି। ଆଉ ମମି ବି ପାଖରେ ଥିଲେ, ତ ମୋତେ ତାଙ୍କେ କହିଦେଉଥିଲେ, ନହେଲେ ତାଙ୍କେ ବି ଟିକେ ଟିକେ ହେଲ୍ପ କରିଦେଉଥିଲେ। ତ ସେମିତି ହେଇକି ଆମେ ସମସ୍ତେ ମିଶିକିନା ପୂଜାଟା ବହୁତ ଭଲସେ କରିଦେଲୁ। ଗଣେଶ ପୂଜାର ଭାଇବ୍ ଗୋଟେ ଏମିତି ନା, ମାନେ ମୋତେ ଛୋଟବେଳରୁ ହିଁ ବହୁତ ଭଲ ଲାଗେ ଗଣେଶ ପୂଜା। ମାନେ ମୁଁ ସ୍କୁଲ ଟାଇମ୍ରେ ଯେତେବେଳେ ଥିଲି, ମୁଁ ସ୍କୁଲ, ଟ୍ୟୁସନ୍ ଦୁଇଟା ଯାକରେ ଆଟେଣ୍ଡ କରେ ସବୁବେଳେ। ତ ମୋତେ ବହୁତ ଭଲ ଲାଗେ। ଆଉ କଲେଜ ଟାଇମ୍ରେ ଆସିଲା ପରେ ବି ମୁଁ ଟ୍ୟୁସନ୍ରେ, କଲେଜରେ ସବୁଠି ଯାଉଥିଲି ହିଁ। ବଟ୍ ଯେତେବେଳେ ଆମେ କଲେଜ ଲାଇଫ୍ ସରିଲା, ତ ଆମେ ଭାବିଲୁ କି ଏବେ କଲେଜ ଯାଇ ହେଉନି, ତ ଚାଲ ଘରେ ହିଁ ଷ୍ଟାର୍ଟ କରିବା ବୋଲି। ତ ବହୁତ ବର୍ଷ ହେଲାଣି ଆମେ ଘରେ ବି ବସଉଥିଲୁ ଅଲରେଡ଼ି, ମାତ୍ର ଆର ବର୍ଷ ଆମେ ବସେଇ ନଥିଲୁ। ସେଇଥିପାଇଁ ଏ ବର୍ଷ ଟିକେ ଭଲସେ ବସେଇବୁ ବୋଲି ଭାବିଲୁ। ତାପରେ ପୂଜା ସରିଲା ପରେ ଏଇଠି ମମି ଆଉ ମୁଁ ମିଶିକିନା ଆରତି ବି ସରେଇ ଦେଇଥିଲୁ। ଗଣେଶ ପୂଜା ସହିତ ରିଲେଟେଡ଼୍ ଆଉ ଦୁଇଟା ଭିଡ଼ିଓ ବି ଜଲ୍ଦି ହିଁ ଆସିବାକୁ ଯାଉଛି। ତ ସେଇ ଭିଡ଼ିଓକୁ ବି ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଳତି ସରିବା ପରେ ଏଇଠି ମୁଁ ଗଣେଶଙ୍କ ସ୍ତୁତି ଯାଇକିନା ପଢ଼ିଥିଲି। ପଢ଼ି ସାରିଲା ପରେ ଯାଇକିନା ପୂଜା କମ୍ପ୍ଲିଟ୍ ହେଲା। ଆଉ ମୁଁ ରାତିରେ ଭାବିଥିଲି କି ମୋଦକ ବନେଇବି ବୋଲି, ମାନେ ମୁଁ ଭାବିଥିଲି ସକାଳେ ବନେଇବି ବୋଲି, ବଟ୍ ଟାଇମ୍ ହେଲାନି, ତ ମୁଁ ସେଇଟା ରାତି ପାଇଁ ହିଁ ପୋଷ୍ଟ କରିଦେଲି। ମାନେ ସନ୍ଧ୍ୟାରେ ମୁଁ ବନେଇଥିଲି ମୋଦକ, ଯେଉଁଟାକି ସନ୍ଧ୍ୟା ଆରତି ସମୟରେ ମୁଁ ଭୋଗ ଲଗେଇବି ବୋଲି। ଆଉ ସବୁଥର ଭଳିଆ ଗଣେଶ ପୂଜାରେ ବି ଏଇଥର ବି ଆମେ ଉପାସ କରିଥିଲୁ। ମାନେ ଉପାସ ତ ନାହିଁ ସେମିତି, ମାନେ ଭାତ ଖାଉନୁ ବାସ୍। ଆଉ ତ ଆମେ ବସ୍ ପୁରୀ ତରକାରୀ ଖାଇକିନା ରହିଥିଲୁ। ଆଉ ସନ୍ଧ୍ୟାରେ ଆରତି ଯେତେବେଳେ ହେଲା, ତାପରେ ଯାଇକିନା ଆଳତି ସରିଲା ପରେ ମୁଁ ବନେଇଥିଲି ମୋଦକ। ଆଉ ମୋଦକ କେମିତି କ'ଣ ଅଛି, ଆପଣମାନେ ଦେଖିକି କୁହନ୍ତୁ। ଆଉ ମୁଁ ଟ୍ରାଏ କରିଥିଲି ମୋ ଦ୍ୱାରା ଯେତିକି ହେବ, ମୁଁ ମୋର ପୁରା 100% ଦେଇକିନା ବନେଇବି। ମାନେ ଟେଷ୍ଟ ତ କରିହେବନି, ବଟ୍ ଷ୍ଟିଲ୍ ବହୁତ ବଢ଼ିଆ ହେଇଥିଲା। ମୁଁ ପରେ ଭୋଗ କରିସାରିଲା ପରେ ଏଇଟା ଟେଷ୍ଟ କରିଥିଲି। ତାପରେ ଆମେ ଯାଇଥିଲୁ ଆମ ସାହିର ପାଖାପାଖି ଯେତିକି ଟିକେ ଗଣେଶ ଦୁଇ ତିନିଟା ଅଛି, ସେଇଟା ବୁଲାବୁଲି କରିବା ପାଇଁ, ଦେଖିବା ପାଇଁ। ଯେଉଁଟାକି ମୁଁ ଦେଖିଲି ଫାର୍ଷ୍ଟ, ଏଇଟା ବହୁତ ସୁନ୍ଦର ହେଇଥିଲା। ତ ପାର୍କ ଲାଇନ୍ ହିଁ ଯାଇଥିଲୁ। ପାର୍କ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ଦୁଇଟା ବହୁତ ସୁନ୍ଦର ହେଇଥିଲେ ଗଣେଶ ଭଗବାନ। ତ ଦେଖା ହେବ ଏମିତି ହିଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ thank you for watching, bye.